ହଁ, ଆମର ତ ପୁଅ ଚାଲିଲେ ଯେ ତାଙ୍କର କ'ଣ ହେଇଛି, ସେ ତ ମନ୍ତ୍ରୀର ଧରମ ପୁଅ, ତାର ପିକନିକ କରୁଛି ଯାହା କରୁଛି, ଯଦି ସିଏ ସମ୍ପୃକ୍ତ ନୁହେଁ କି ତାର ଯଦି ସସ୍ତାତ ଅଛି, କାହିଁକି ମିଡ଼ିଆବାଲାଙ୍କ ଉପରେ କହୁନି କି ଆମ ନାଁରେ କେସ୍ କରୁନି? ଆମେ ଯଦି ତାକୁ କହୁଛୁ ବିଦ୍ୟା ଭାରତୀ ଆଉ ଡିଏଫଓଙ୍କର ଅନୈତିକ ସମ୍ପର୍କ ଅଛି, ତାଙ୍କ DNA ଟେଷ୍ଟ କରାଯାଉ, ତାଙ୍କ ମୋବାଇଲ ଟେଷ୍ଟ କରାଯାଉ, ତେଣୁ ଇଏ ଯଦି DFO ସସ୍ତାତ ଅଛି ସେ ଆମ ନାଁରେ କେସ୍ କରୁ ଆଉ ନିଶ୍ଚିତ। ଆଉ ଦେଖୁନାହାନ୍ତି ଦୀର୍ଘ 2 ମାସ ହେଇଗଲା ନବୀନ ପଟ୍ଟନାୟକ ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ 22 ବର୍ଷ ହେଲା ଶାସନ କରୁଛନ୍ତି। ମୋ ପୁଅ ଗୋଟିଏ ଜଙ୍ଗଲ ବିଭାଗର ଅଫିସର ଥିଲେ, ସେ କର୍ମଚାରୀ ମୋ ଆଜିକି 2 ମାସ ହେଲା ଚାଲିଗଲାଣି, ସେ ସରକାର ତା କର୍ମଚାରୀକି ନ୍ୟାୟ ଦେଇପାରୁନି, ସାଧାରଣ ଲୋକକୁ କ'ଣ ନ୍ୟାୟ ଦେବ ନବୀନ ପଟ୍ଟନାୟକ? ତେଣୁ ମନ୍ତ୍ରୀ ଜଙ୍ଗଲ ବିଭାଗ ମନ୍ତ୍ରୀ ଯେଉଁ ବିକ୍ରମ ଆରୋପ, ସେଟା ଗୋଟେ ଡକାୟତ ଚୋର ମରଣ ଆସାମୀ, ତା ନାଁରେ ବି ମୁଁ FIR ଦେଉଛି। ହଁ, ତାର ମନ୍ତ୍ରୀ ଅଛି ହାତରେ, ସେ ଫ୍ରିରେ ତାକୁ ଛାଡ଼ି ଦେଇଛି ଧରମପୁର, ସେ ଜଙ୍ଗଲ ରାଜ କରୁଛି, ସେ ବା କହୁଛି ମୁଁ ଜଙ୍ଗଲର ରାଜା, ମୁଁ ଯାହା ଇଚ୍ଛା ତାହା କରିବି, ତେଣୁ ମନ୍ତ୍ରୀର ସାହସରେ ସେ କହୁଛି। ଯଦି ମନ୍ତ୍ରୀର ତାକତ ଅଛି, ମନ୍ତ୍ରୀ ଏଠାରେ ଯଦି ସମ୍ପୃକ୍ତ ନୁହେଁ, ସେ 24 ଘଣ୍ଟା ଭିତରେ ତାକୁ ସସ୍ପେଣ୍ଡ କରୁ। କାହିଁ ଏଇ ଯେଉଁ VK ପାଣ୍ଡିଆ ଅଛି 5T ସଚିବ, ସେ ଯଦି ଏ କେସରେ ସମ୍ପୃକ୍ତ ନାହିଁ, ସେ 24 ଘଣ୍ଟାରେ ତାକୁ ସସ୍ପେଣ୍ଡ କରନ୍ତୁ, ଆମେ ଜାଣିବୁ। ହଁ, ନ୍ୟାୟ ଆମକୁ ଦେଲେ ନିଶ୍ଚିତ। ଏଠାରୁ ବି ବଡ଼ ବଡ଼ିଆ VK ପାଣ୍ଡିଆ ଯେଉଁ 5T ସଚିବ ଅଛି, PCCF ଅଛି, ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାଧ୍ୟର ଅଛି, ଖୁଦ୍ ବିକ୍ରମ ଆରୁକୁ ମନ୍ତ୍ରୀ ଅଛି, ଏମାନେ ସମସ୍ତେ ହତ୍ୟାକାରୀ ମୋ ପୁଅର। କାହିଁକିନା ମୋ ପୁଅ ବି ଓଡ଼ିଶା ସରକାର ଜଣେ କ୍ଲାସ୍ 1 ଅଫିସର ଥିଲେ, ସେ ଯେତେବେଳେ ଆଜି ଦୀର୍ଘ 2 ମାସ ହେଲା ମରିଗଲେ, ଆମେ ବାପା ମା' ହୀନସ୍ଥା ହେଇକି ସମସ୍ତଙ୍କୁ ଗୁହାରି କଲୁ, ସେ ନବୀନ ପଟ୍ଟନାୟକ ଟିକିଏ ଆମ ଦୁଃଖ ବୁଝିଲାନି, ତା ନିଜ କର୍ମଚାରୀକି ନ୍ୟାୟ ଦେଇପାରୁନି, ସେ ଜନସାଧାରଣଙ୍କୁ କ'ଣ ନ୍ୟାୟ ଦେବ ଏ ଧୃତରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଆଉ ସେ ତ 22 ବର୍ଷ ହେଲା ଆମ ପୁଅ ଗଲାଣି, 2 ମାସ ହେଲା କିଛି ଆମକୁ ସାନ୍ତ୍ୱନା ବି ଟିକିଏ ଦେଲେନି କି ନ୍ୟାୟ ମିଳୁନି, ଆଉ ଧୃତରାଷ୍ଟ୍ର କହିବେନି ଆଉ କ'ଣ କହିବେ? ଆଉ ସରକାର ଯେତେବେଳେ ଆମ କଥା ବୁଝିଲେ, ତାର ସରକାରର ଜଣେ କର୍ମଚାରୀ, ସେ ଆଜି 2 ମାସ ହେଲା ମରିଗଲେଣି, ତାର କଥା କିଛି ସରକାର ବୁଝିଲା କି? ତା ବାପା ମାଆକୁ ଜଣେଇଲା କି ନା? ତା ବାପା ମାଆକୁ ସାନ୍ତ୍ୱନା ଦେଲା ନା? ଯିଏ ଦୋଷ କଲା ଆମେ FIR ଦେଲୁ, ବିଦ୍ୟା ଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ କେଶରୀ ବେହେରା ତାଙ୍କୁ ଆରେଷ୍ଟ କଲା ନା? ପୋଲିସ କଲା ନା? କ୍ରାଇମବ୍ରାଞ୍ଚ କଲା? କେହି କଲେନି। ତେଣୁ ଆମେ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଯେ ଏହାକୁ ଇଏ କରନ୍ତୁ, ଆମେ ସରକାର ଉପରେ ପ୍ରେସର ପକାନ୍ତୁ, ଆମେ ଏଟାକୁ ହାଇକୋର୍ଟରେ CBI ଇନକ୍ୱାରି ପାଇଁ ଆମେ ଆବେଦନ କରିବୁ। ଏ ସରକାର ଯେଉଁଠି ଏଠି ସମ୍ପୃକ୍ତ କାହାକୁ ଧରିବା ଆମେ? ଆଉ ତଦନ୍ତ ପରିଷଦ ବିଦ୍ୟାଭାରତୀକୁ ଆଣିଲେ, ଧର DFO ଗୋଟେ କ୍ଲାସ୍ 1 ଅଫିସର IFSI, ତାକୁ ଯଦି ମନ୍ତ୍ରୀ ସସ୍ପେଣ୍ଡ କରିପାରୁନାହାନ୍ତି, ବିଦ୍ୟାଭାରତୀ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, ସ୍ୱାମୀ 95 ପୋଡ଼ିଗଲା, ସ୍ତ୍ରୀ ଏଠି ଅଛି, ତା ନାଁରେ 302 ଦଫା ଦିଆହେଇଛି, ତାକୁ କ'ଣ ପାଇଁ ପୋଲିସ ଆରେଷ୍ଟ କରୁନି? ଯାଉଛନ୍ତି ଇଏ କ୍ରାଇମବ୍ରାଞ୍ଚରେ ଯାଉଛି ଯେ ତାଙ୍କ ଘରକୁ ପଚାରିଥାଏ, ଜଣଙ୍କ ନାଁରେ ହତ୍ୟା ଆଉ ମାମଲା ଦୂର ହୋଇଛି, ତା ଘରକୁ ପଚାରିଥାଏ, ଯେ ତାକୁ ଥାନାକୁ ଆଣିକି ପଚାରିଲେନି, ତାକୁ ମାଜିଷ୍ଟ୍ରେଟ ହାଜର କରିକି ରିମାଣ୍ଡର ନ ନେଇକି ପଚରା ହଉ କରାହଉନି ତାକୁ ରୋଷେଇକୁ, ତେଣୁ ଇଏ କ'ଣ ନ୍ୟାୟ ଦେବେ ଆମକୁ କ୍ରାଇମବ୍ରାଞ୍ଚ କ'ଣ ପୋଲିସ? ଏ ଓଡ଼ିଶା ସରକାର ଆମକୁ ନ୍ୟାୟ ଦେଇପାରିବନି, ଆମେ ତାଙ୍କୁ ଦାବି କରୁଛୁ ଏଟା CBI ଇନକ୍ୱାରି ହଉ, ତେଣୁ ସେ CBI ଇନକ୍ୱାରି ପାଇଁ କରନ୍ତୁ। ଆଉ ଏଟା ତ ଦେଖୁଛି ଦୀର୍ଘ 2 ମାସ ହେଲା ଘଟଣା, ଆମେ ପୋଲିସବାଲା 32 ଦିନ କାଳେ ନେଲେ ପ୍ରମାଣ, ସେ ଘର ସବୁ ନଷ୍ଟ କରିଦେଲା ସେ IIC ବିବେକାନନ୍ଦ ସ୍ୱାଇଁ, ସେ ହେଉଛି ପୁରା ଡକାୟତ, ସେଠି 10-20 ଲକ୍ଷ ଟଙ୍କା ପାଇଛି DFO ପାଖରୁ, ଯାହାଫଳରେ ତଦନ୍ତ ସବୁ ଏପଟ ସେପଟ କଲା, ଆମକୁ କହିଲା କ'ଣ ନା ଯେ ମୃତ୍ୟୁକାଳୀନ ଜବାନବନ୍ଦୀ ନେଇଛି, କାହିଁ ଆମେ 16-17 ରହିନୁ ପାରିଲା କେମିତି ଥାନାରେ, କାହିଁକି ଆମର ତାର ସାହସ ଥିଲାନି କି ଆମକୁ ଦେଖେଇ ପାରିଲାନି, କ'ଣ ପାଇଁ ସେ ବିବେକାନନ୍ଦ ସ୍ୱାଇଁ? ସେ ପୁରା ଏଠାରୁ ସମ୍ପୃକ୍ତ ଅଛି, ତା ନାଁରୁ ବି କେସ୍ ହେବ, ତାକୁ ବି ସସ୍ପେଣ୍ଡ କରାଯାଉ। ତେଣୁ ବିଦ୍ୟାଭାରତୀକି କଲେ ଇଏ ସମସ୍ତେ ପଡ଼ିଯିବେ, ସେଇ ଯେଉଁ ବିକ୍ରମ ଆରୁକୁ ମନ୍ତ୍ରୀ, DFO ଆଉ VK ପାଣ୍ଡିଆ, ଏମାନେ ସବୁ ପଡ଼ିବେ, ସେଇଥିପାଇଁ ତାକୁ ଆରେଷ୍ଟ କରୁନାହାନ୍ତି।